Carrier gotten a degree, Bilanco Abbasoka tips Mutemuluni, kills syllabos mutabo, semistar prostutero potho de Kevaco, Kehinahanti. Emiteko Dondatmoko Paristitre G. Udisa, goodi choto proasaram hocarchi. I was a G. Udisa, live class. Protectino amemora live class, Joriere Raja Ogonito, Chatro Chatrinko, syllabos mutabo. ପଢ଼ାଇବାକୁ ଚେଷ୍ଟା କରୁଛୁ ଏପରିକି ପିଲାମାନେ ମଧ୍ୟ ଆମର ଶିକ୍ଷକଙ୍କୁ ସିଧାସଳଖ ପ୍ରଶ୍ନ କରି ଉତ୍ତର ବୁଝିପାରିବେ ଆଜିର ବିଷୟ ରହିଛି ଦଶମ ଶ୍ରେଣୀର ଜାମିତି ଆଉ ଆପଣଙ୍କର କ୍ଲାସ୍ ନେବେ ଶିକ୍ଷକ ନିରଞ୍ଜନ ସାହୁ ଶ୍ରଦ୍ଧା ଛାତ୍ରଛାତ୍ରୀମାନେ ଆଜି ଜି ଓଡ଼ିଶା ଓସ୍ତା ଆନୁକୂଲ୍ୟରେ ଆୟୋଜିତ ଲାଇଭ୍ କ୍ଲାସ୍କୁ ତୁମକୁ ସ୍ଵାଗତ ଦେଖ ପିଲାମାନେ ଆମେ ଏହି ସମୟରେ ଯେତେବେଳେ ଘରେ ଅଛେ ତେଣୁ ଆମେ ତାହାର ସଦୁପଯୋଗ କରିବା ଆମେ ପିଲାମାନେ ଜାଣିଛ ମଣିଷ ଯେତେବେଳେ ବଣ ଜଙ୍ଗଲରେ ବାସ କରୁଥିଲା ସେତେବେଳେ ନିଜର ଭାଷା ଜ୍ଞାନ ନଥିଲା ଯେତେବେଳେ ସେ ତାହାକୁ କିପରି ନିଜର ଭାଷାକୁ ପ୍ରକାଶ କରୁଥିଲା ନା ବିଭିନ୍ନ ଭାବଭଙ୍ଗୀ ଏବଂ ଚିତ୍ର ମାଧ୍ୟମରେ ସେ ନିଜର ଭାଷାକୁ ନିଜର କଥାକୁ ପ୍ରକାଶ କରୁଥିଲା ତେବେ ମୋର ନାଁ ହେଉଛି ନିରଞ୍ଜନ ସାହୁ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଇକତିରିଆରେ ଶିକ୍ଷାଦାନ କରୁଅଛି ମୁଁ ତୁମମାନଙ୍କୁ ଆଜି ଜ୍ୟାମିତି ବିଷୟରେ ପଢ଼େଇବି ଶିକ୍ଷାଦାନ ଦେବି ତେବେ ପିଲାମାନେ ଆମେ ଜ୍ୟାମିତିର ତୁମେ ଜାଣିଛ ଯେ ଆମ ସମସ୍ତେ କି ଚିତ୍ର କରିବାକୁ ଭଲ ଲାଗେ ବା ବିଭିନ୍ନ ଚିତ୍ର ମାଧ୍ୟମରେ ଆମେ ଆମେ ପ୍ରକାଶ କରିବୁ ବା ଆମେ ଆମର ଚିତ୍ର କରିବା ତେଣୁ ଜ୍ୟାମିତିକ ଚିତ୍ର ଆମେ ଆଜି କରିବା ତାହା ଆମେ ଅଙ୍କନ କରିବା ପାଇଁ ଯିବା ଦଶମ ଶ୍ରେଣୀରେ ତୁମେ ଜାଣିଛ ସବଜେକ୍ଟ ବି ପଚାଶ ମାର୍କ ଭିତରେ ଅଠେଇଶ ମାର୍କ ହେଉଛି ଜ୍ୟାମିତି ପଢ଼ୁଛି ଜ୍ୟାମିତି ଅଠେଇଶ ମାର୍କରୁ ପାଞ୍ଚ ମାର୍କ ଗୋଟିଏ ଅଙ୍କନ ପଡ଼ୁଛି ଯେଉଁଟାକି ପିଓର ମାର୍କ ସମୟ ସେଥିରେ ଫୁଲ ମାର୍କ ରଖିପାରିବ ଆମେ ଆଜି ଦଶମ ଶ୍ରେଣୀର ଜ୍ୟାମିତିର ଅଙ୍କନ ବିଷୟରେ ପଢ଼ିବା ଅଙ୍କନ କରିବା ପାଇଁ ହେଲେ ପିଲାମାନେ ଶୁଣ ତମେ ପ୍ରଶ୍ନଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବ ତାପରେ ପ୍ରଶ୍ନଟି ପଢ଼ି ଗୋଟିଏ ରବ୍ ଚିତ୍ର କରିବ ରବ୍ ଚିତ୍ର କଲାପରେ ତମେ ତୁମର ଫେୟାର୍ ଚିତ୍ର କରିବାକୁ ଯିବ ଅଙ୍କନରେ କୌଣସି ବିଶ୍ଳେଷଣାତ୍ମକ ପ୍ରମାଣ ଲେଖିବାର ଆବଶ୍ୟକତା ନାହିଁ କେବଳ ପ୍ରମାଣ ଜାଣିବା ଏବଂ ପେନସିଲ୍ ସାର୍ପ ହେବା ଦରକାର ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର ଆମେ ରବର୍ ୟୁଜ୍ କରିବାନି ତେବେ ଆମେ ଅଙ୍କନରେ ଫୁଲ ମାର୍କ ପାଞ୍ଚରୁ ପାଞ୍ଚ ରଖିପାରିବା ତେବେ ଦଶମ ଶ୍ରେଣୀର ପ୍ରଥମରେ ଅଛି ଆମର ପରିବୃତ୍ତ ଅଙ୍କନ ଦଶମ ଶ୍ରେଣୀ ଅଙ୍କନର ପିଲାମାନେ ଦେଖ ତ୍ରିଭୁଜର ପରିବୃତ୍ତ ଅଙ୍କନ କିପରି ହେଉଛି ଆମେ ଦେଖିବା ଗୋଟିଏ ତ୍ରିଭୁଜର ଏକ ବାହୁ ଦୈର୍ଘ୍ୟ ଓ ବିପରୀତ କୋଣ ଦତ୍ତ ଥିଲେ ଆମେ ତ୍ରିଭୁଜର ପରିବର୍ତ୍ତ କିପରି ଅଙ୍କନ କରିବା ଦେଖ ପିଲାମାନେ ଏ ବି ସି ଗୋଟିଏ ତ୍ରିଭୁଜ ଏହାର ଏକ ବାହୁ ସାତ ସେମି ଦେଇଛି ଆମକୁ ଦତ୍ତ ଅଛି ଏହାର ବିପରୀତ କୋଣ ଷାଠିଏ ଡିଗ୍ରୀ ଦତ୍ତ ଅଛି ତେବେ ଗୋଟିଏ ତ୍ରିଭୁଜର ଏକ ବାହୁ ଦତ୍ତ ଅଛି ତା'ର ସମ୍ମୁଖୀନ କୋଣ ଯଦି ଦତ୍ତ ଅଛି ତେବେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କିପରି କରିବା ଏହି ତ୍ରିଭୁଜର ପରିବୃତ ଅଙ୍କନ କରିବା କଥା ଆସିଲା ବେଳେ ଆମ ମନରେ ପ୍ରଥମେ ପ୍ରଶ୍ନ ଆସିବ ତ୍ରିଭୁଜ କାହାକୁ କହିବା ତ୍ରିଭୁଜ କାହାକୁ କହିବା ଦ୍ୱିତୀୟ ପ୍ରଶ୍ନ ଆସିବ ବୃତ କାହାକୁ କହିବା ତୃତୀୟ ପ୍ରଶ୍ନ ଆସିବ ଯେଉଁଟା ଆମେ କରିବା ପାଇଁ ଯିବା ତ୍ରିଭୁଜର ପରିବୃତ ଅଙ୍କନ ପରିବୃତ ଅଙ୍କନ ତେଣୁ ପ୍ରଥମେ ଆମେ ଦେଖିବା ଏଠି କିଣି ତ୍ରିଭୁଜ କାହାକୁ କହିବା ଆମେ ଜାଣୁଛେ ବୋର୍ଡ଼ଟି ହେଉଛି ହ୍ୱାଇଟ୍ ବୋର୍ଡ଼ଟି ହେଉଛି ଗୋଟିଏ ସମତଳ ସମତଳ ଉପରେ ଯଦି ତିନୋଟି ବିନ୍ଦୁ ଏ ବିନ୍ଦୁ ବି ବିନ୍ଦୁ ଆଉ ସି ବିନ୍ଦୁ ଏକ ରେଖାରେ ଅବସ୍ଥିତ ନଥାନ୍ତି ତେବେ ଆମେ କହିବା ଏ ବି ରେଖା ଖଣ୍ଡ ବି ସି ରେଖା ଖଣ୍ଡ ଓ ସି ଏ ରେଖା ଖଣ୍ଡକୁ ନେଇ ଏ ବି ସି ତ୍ରିଭୁଜ ଗଠିତ ଆମେ ଯଦି ମାଥମେଟିକାଲ ଲେଖିବା ଏ ବି ରେଖା ଖଣ୍ଡ ୟୁନିଅନ୍ ବି ସି ରେଖାଖଣ୍ଡ ୟୁନିଅନ୍ ସିଏ ରେଖା ଖଣ୍ଡ ଇଜ୍ ଇକ୍ୱାଲ ଟୁ ଏ ବି ସି ତ୍ରିଭୁଜ ପିଲାମାନେ ଆମେ ତ୍ରିଭୁଜ କ'ଣ ଜାଣିଲେ ୟା ପରେ ଆମେ ଦେଖିବା ବୃତ କ'ଣ ଆମେ କାରଣ ପରିବର୍ତ୍ତ ଅଙ୍କନ କରିବା ପାଇଁ ଆଜି ଯିବା ବୃତ କାହାକୁ କୁହନ୍ତି ନା ଗୋଟିଏ ସମତଳରେ ଏଇଟା ହେଲା ଗୋଟିଏ ସମତଳ ପିଲା ଦେଖିପାରୁଛ ସମତଳରେ ଗୋଟିଏ ଦତ୍ତ ନିର୍ଦ୍ଦିଷ୍ଟ ବିନ୍ଦୁ ନିଅ ଏହି ଦତ୍ତ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ବା ସେଟାକୁ ମୃତ କହିବା जो निर्दिष्ट बिन्दु आम निर्दिष्ट बिन्दुटा कि वृत्तर केन्द्र पहिला वृत्ती भितर नै कि बाहर नै वृत्त गार भितर वृत्त र अन्तर्देश बाहेट वृत्तर बहिर्देश वृत्त गारे आमे देखाको जा परिवत कहाँको कहि परिवृत जाँदा पूर्व आमुकु चित्र अंकन अङ्कन पहिला देख ମୁଁ ତିନୋଟି ଚିତ୍ର ଅଙ୍କନ କରୁଛି ଏ ଚିତ୍ରରେ ପ୍ରଥମ ଚିତ୍ରରେ ଚିତ୍ର ଏକ ଚିତ୍ର ଦୁଇ ଚିତ୍ର ତିନି ପ୍ରଥମ ଚିତ୍ରରେ ମୁଁ ଗୋଟିଏ ତ୍ରିଭୁଜ କରିଛି ଏ ବି ସି ଗୋଟିଏ ତ୍ରିଭୁଜ ଦ୍ୱିତୀୟ ଚିତ୍ରରେ ପିଲାମାନେ ଦେଖ ମୁଁ ଆଉ ଗୋଟିଏ ତ୍ରିଭୁଜ ଅଙ୍କନ କରିଛି ସେଇ ଏ ବି ତ୍ରିଭୁଜଟିକୁ ଗୁରୁତର ଦର୍ଶାଇଛି तृतीय चित्र देख ए बी सी पिला माने प्रथम चित्र रे त्रिभुज त्रिभुजर तिनोटीक शीर्ष बिंदू वृत्त भीतर रे अछि भित्र अशी ब्रतर रे अछि द्वितीय चित्र रे देखि देखिपासे जोडी बिंदु वृत्त उपरिस्थ तृतीय वृत्त बिंदूटी वृतर रे अवस्थित इ तृतीय चित्र रे ए बी सी त्रिभुज त्रिभुजर तिनोटीक शीर्ष बिंदू ବୃତ୍ତ ଉପରିଷ୍ଠ ଏ ବିନ୍ଦୁଟି ବୃତ୍ତ ଉପରେ ଅଛି ବି ବିନ୍ଦୁଟି ବୃତ ଉପରେ ଅଛି ସି ବିନ୍ଦୁଟି ବୃତ ଉପରେ ଅଛି ଏଣୁ ଏହି ବୃତ୍ତଟିକୁ ଏ ବି ସି ତ୍ରିଭୁଜର ଆମେ ପରିବୃତ କହିବା ଆଜି ଆମେ ପରିବୃତ ଅଙ୍କନ ବିଷୟରେ ଦେଖିବା ପରିବୃତ ଅଙ୍କନ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ପରିବୃତ୍ତ ଅଙ୍କନ ଅଛି ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏକ ବାହୁର ଦୈର୍ଘ୍ୟ ଓ ବିପରୀତ କୋଣଦତ୍ତ ଥିଲେ ଆମେ ପରିବୃତ ଅଙ୍କନ କଥା ଆଲୋଚନା କରିବା ଯେଉଁ ତ୍ରିଭୁଜର ତିନୋଟିଯାକ ଶୀର୍ଷ ବିନ୍ଦୁ ଗୋଟିଏ ବୃତ୍ତ ଉପରିସ୍ଥ ଥାଏ ସେ ବୃତ୍ତଟିକୁ ତ୍ରିଭୁଜର ଆମେ ପରିବୃତ କହିବା ଏବେ ଆମେ ଗୋଟେ କୋଶ୍ଚିନ୍ ଯିବା ଏ ବି ସି ତ୍ରିଭୁଜର ବି ସି ବାଉ ସାତ ସେମି ଦେଇଛି ବି କୋଣ ଷାଠିଏ ଡିଗ୍ରୀ ଦେଇଛି ଆମେ ପରିବୃତ କିପରି ଅଙ୍କନ କରିବା আগ অঙ্কন করা তাপরে অঙ্কনার প্রণালী কেমি কেকি হল তার প্রমাণ দেখা প্রথমে আমি বিশি সাত সেমি নি সাত সেমি নেই তুমি পিলা মানে সেমি নার নিয়ম জাচ এটা স্কেল দেখিছ স্কেল এটাকে আমি কৌচে কম্পাস স্কেল সেমি অঙ্কন করে পেঁ আমি প্রথমে নিয়ে যা এবি এবং তার অধারু অধিক ଆମେ ତାକୁ ସମଧିଖଣ୍ଡ କରିବା ଏ ବିର ସାତସେମିର ଅଧାରୁ ଅଧିକ ନେଇକି ଉପରେ ଚାପ କାଟିବା ତଳେ ଚାପ କାଟିବା ପୁନର୍ବାର ଏପଟେ ବୁଲିକି ଏପଟେ ଚାପ କାଟିବା ଚାପ କାଟିକି ଆମେ ସମଦୀଖଣ୍ଡ କରିପାରିବା ଏ ବି ବି ସି ସାତ ସେମି ନେବା ବି ସିକୁ ସମଦୀଖଣ୍ଡ କରିବା ଡର ଦେଇକି ସମଧୀଖଣ୍ଡ କରାଯାଏ ଏବଂ ବିନ୍ଦୁରେ ଏଇ ବି ବିନ୍ଦୁରେ ଆମେ ଏଇ କୋଣ ଯାହା ଦେଇଥିବ ଏ କୋଣ ତାହା ନବେ ମାଇନସ୍ ସେଇ କୋଣ କରିବା ନବେ ମାଇନସ୍ ତିଟା କୋଣ ଅଙ୍କନ କରିବା କାହିଁକି ନବେ ମାଇନାସ୍ ତିଟା କୋଣ ଅଙ୍କନ କରିବା ମୁଁ ତୁମକୁ କହିବି ତେବେ ଆଗ ଦେଖ ନବେ ମାଇନସ୍ ଷାଠିଏ ଡିଗ୍ରୀ ନବେ ମାଇନସ୍ ଷାଠିଏ ହେଲେ ତିରିଶ ଡିଗ୍ରୀ ହେଲା ତେଣୁ ଏଇ ବି ବିନ୍ଦୁରେ ଆମେ ତିରିଶ ଡିଗ୍ରୀ କ'ଣ ଅଙ୍କନ କରିବା ତିରିଶ ଡିଗ୍ରୀ କ'ଣ କେମିତି ଅଙ୍କନ କରିବା ଯେଉଁ ଚାପ କାଟିବା ସେଇ ଚାପଟି କାଟିଲେ ଷାଠିଏ ଡିଗ୍ରୀ ଷାଠିଏକୁ ସମଦୀକ୍ଷଣ କଲେ ଆମେ ତିରିଶ ଡିଗ୍ରୀ କ'ଣ ପାଇପାରିବା ଏହି ବାହୁଟି ସମଦୀକ୍ଷଣ ବାହକୁ ଯେଉଁଠି ଛେଦ କଲା ସେଇଟା ହେଲା ଓ ବିନ୍ଦୁ ଓ ବିନ୍ଦୁ ପାଇଲା ପରେ ଆମେ ଏହାକୁ ବୁଲେଇକି ଓ ବି ଭ୍ୟାସାର୍ଦ୍ଧକୁ ନେଇକି ବୁଲେଇକି ଗୋଟେ ପରିବୃତ୍ତ ଅଙ୍କନ କରିପାରିବା ବର୍ତ୍ତମାନ ଏ ତ୍ରିଭୁଜର ଏହା ହେଉଛି ପରିବୃତ୍ତ ତୁମେ ଦେଖିନିଅ ପିଲେ ପ୍ରଥମେ ପ୍ରଥମେ ଏସି ବାହୁକୁ ସମଦୀକ୍ଷଣ କରାହେଇଛି ଏଠି ଯେହେତୁ ଏଠି ଏ ସି ଦେଇଥିଲା ଏବଂ ତାପରେ ଦେଖ ସମଦୀକ୍ଷଣ କରାହେଇଛି ତାପରେ ପିଲାମାନେ ଦେଖ ଏ ସମଧି ଖଣ୍ଡ ପରେ ତାକୁ ବୁଲେଇକି ଆମେ ଗୋଟେ ପରିବର୍ତ୍ତନ ଅଙ୍କନ କରିପାରିଲେ ତେବେ ତୁମେ ପ୍ରଶ୍ନ କରିବ କାହିଁକି ସାର୍ ନବେ ମାଇନସ୍ ଥିଟା କ'ଣ ଅଙ୍କନ କରାଗଲା ଆମେ ତାର ପ୍ରମାଣ ଦେଖିବା ଯଦି ୟା ଉପରେ ହଁ ପ୍ରମାଣ କରିବା ପୂର୍ବରୁ ଆଉ ଗୋଟିଏ କଥା ପିଲା କହିଦେଉଛି ଦେଖ ଏଇଠି ଏ ବି ସି ତ୍ରିଭୁଜ ଥିଲା ଆମେ ଏ ବିନ୍ଦୁଟି ଏ ବୃତ୍ତରେ ଦର୍ଶାଇ ପାରିଲେ ନାହିଁ ଏ ତ୍ରିଭୁଜ ପାଇବା ପାଇଁ ଆମକୁ କହିଥିଲା ତ୍ରିଭୁଜର ପରିବର୍ତ୍ତ କର ତେଣୁ ଆମେ କେବଳ परिवर्त गरिदे त्रिभुज अंकन अङ्कन गरिपारमुक आउ गोटे सर्त दरकार जदि जिउँ बाहु कि आउँछ मध्यमा कि आउ आउँछ उच्चता आउँ दत्त देव तेबेर पूरा ए विसी त्रिभुज दर्शाइ पार किन जाँदापि यापर गोटे गए बिन्दुको ए ड्यास विन्दु नै पार एस विन्दु अवस्थित ए वृत्तर जोसि जग्गा है पारे तेणु तर डर देखि ए विसी त्रिभुज होला किन ए बिन्दु आउ गोट सर्त दरकार দুইটি স্তরে আমি ত্রিভুজ অঙ্কন করে পারা না তে এই যে এ বি সি ত্রিভুজ হল তুমি দেখ পিলা মানে এ কোণটা আমি দিয়েছিল ষাঠি ডিগ্রি এ কোণটা ষাটিয়ে ডিগ্রি দে কোণটি হব শহে কোড়িয়ে ডিগ্রি কারণ যেমি তুমি পড়িছ অপবাদে কেন্দ্রস্থ কোণ লিখিত কোণর দুই গুণ বৃত্ত উপরে যে কোণটা হোচ্ছ সেটা হচ্ছে চাপান্তলিখিত কোণ লিখিত কোণ যদি ষাঠি ডিগ্রি হা কেন্দ্রস্থ গোণ হচ্ছে তার দুই গুণ বা উপবাদ প্রমেয় উপবাদের অ্যাপান্তলিখিত গুণ কেন্দ্রস্থ কোণর অর্ধেক তেমন যেহেতু এইটা শা শে কোড়ি হলে এটা ষাটিয়ে আমি ষাটে ডগ্রী দত অোণটি হব শহে কোটি ডিগ্রি শহে ডিগ্রি এই শহে হলে বর্তমানে ও বিশি ত্রিভুজরে ও বিশি ত্রিভুজরে আমি কে বাহু সমানে সি ও एक वृत्त र व्यासार्र्ध गोटे वृत्तले जति गुड व्यासार असङ्ख्य व्यासार अङ्कन गरिपर जे विकृत्तर व्यासार्ध ते बिओ समान सिओ जति ओसि त्रिभुजर वि ओबाु सान सिओ बाहु अम ओ बी सी कोण इज इक्वाल टू ओ सी बी कोण कोण दुईटी समान ए कोण दुईटी समान ओ बी विसि त्रिभुजर आम जान्छे जोसिस त्रिभुजर तीन कोण र परिमाण समष्टि शी डिग्री এই অ বি ত্ৰিভুজৰে এই কোণটি শহে কোডি ডিগ্ৰী গ'ল অৱশিষ্ট ৰা শেষ অশী ডিগ্ৰী মাইনছ শে কোডি ডিগ্ৰী সমানে ষাঠি ডিগ্ৰী অৱশিষ্ট এই দ্বি কোণ যাক মিছিকি ষাঠি ডিগ্ৰী তে বি কোণ প্লছ কোণ বি কোণ নুহে পেলা মানে অ' বি কোণ প্লছি বি কোণ ইজিকাল টু ষাঠি ডিগ্ৰী কিন্তু উভয় কোণ যিহেতু সমান অ বি কোণ ଇଜିକ୍ୱାଲ ଟୁ ଅସିବି କୋଣ ଇଜିକାଲ ଟୁ ଷାଠିଏ ଡିଗ୍ରୀ ବାଇ ଦୁଇ ତାମାନେ ଏ କୋଣଟା ହେଲା ତିରିଶ ଡିଗ୍ରୀ ତେଣୁ ଏବେ କହିପାରିବ ମୁଁ କାହିଁକି ତିରିଶ ଡିଗ୍ରୀ ନେଇଥିଲି ପ୍ରଥମେ ବି ସି ରେଖାଖଣ୍ଡ ନେଲି ବି ସି ରେଖାଖଣ୍ଡ ନେବାରେ ନିୟମ ହେଉଛି ମନ ଇଚ୍ଛା ଗୋଟିଏ ଗାଡ଼ ଟାଣି ଦେବା ଏବଂ ଏଇଠି ଗୋଟିଏ ବିନ୍ଦୁକୁ ବି ବିନ୍ଦୁ ଭାବି ନେବା ତୁମ କମ୍ପାସ ସାହାଯ୍ୟରେ ତୁମେ କମ୍ପାସ ସାହାଯ୍ୟରେ ତୁମେ ସାତ ସେମି କାଟିବ ବି ସି ଏପଟୁ ବୁଲେଇକି ପୁଣି କାଟିବ ରେଖା ଖଣ୍ଡ ନେବା ନିୟମ ସେଇଟା ଏବଂ ବିଶିକି ସମଧିଖଣ୍ଡ କରିବ ଏବଂ ବି ବିନ୍ଦୁରେ କାହିଁକି ନବେ ମାଇନସ୍ ଥିଟା କୋଣ ଅଙ୍କନ କଲେ ତାର ପ୍ରମାଣ ମଧ୍ୟ କହିଲେ ତୁମକୁ ଯେ ଏକୋଣଟି ଥିଟା ହେଲେ ଏଇଟା ଟୁ ଥିଟା ହେବ ତେଣୁ ଉଭୟ ଏଇ କୋଣ ଦୁଇଟା ହେଉଛି ନବେ ମାଇନାସ୍ ଥିଟା ନବେ ମାଇନାସ୍ ଥିଟା ତେଣୁ ନବେ ମାଇନାସ୍ ଥିଟା ଅର୍ଥ ନବେ ମାଇନାସ୍ ଷାଠିଏ ହେଲେ ତିରିଶ ଡିଗ୍ରୀ ତେଣୁ ଆମେ ବି ବିନ୍ଦୁରେ ତିରିଶ ଡିଗ୍ରୀ କ'ଣ କରିବା କହିଲେ ଏଇ ଦୁଇଟା ଆଗର ଛେଦ ବିନ୍ଦୁକୁ ଆମେ ଓ ଧରି ନେବା ओवि वृत्त र व्यासर्थ पैले ओ कु केन्द्रक ओविक बुलेबा, एटा गोटिए वृत्त सम्पूर्ण वृत्त हे तेणु ए वि सि त्रिभुज र एती हुन्छ नै पार त्रत एस वृत्त ए वि सि त्रिभुज र गोट पहरूत अटे कि आम ए बिन्दु पाइँदै आउ, आउ गोटे सर्त आम दरकार ता आउँछ क्वश्चिन देखि पार যদি গোটিয়ে ত্রিভুজর পিল যদি কেবল দিয়ে গোটি ত্রিভুজর এব ত্রিভুজর বিসি বাহু সেভেন পয়েন্ট ফাইভ সেমি এবং বি এ কোণ দিয়েছে নয় ডিগ্রি ত্রিভুজর পরিবৃত অঙ্কন কর ତ୍ରିଭୁଜର ପରିବୃତ୍ତ ଅଙ୍କନ କର ଆମେ କିପରି ପରିବୃତ୍ତ ଅଙ୍କନ କରିବା ମୁଁ ତୁମକୁ ପ୍ରଥମେ କହିଥିଲି ପ୍ରଥମେ ବାହୁଟିକୁ ନେବା ବାହୁଟିକୁ ସ୍କେଲ୍ରେ ଟାଣି ନେବା ଗୋଟିଏ ବିନ୍ଦୁକୁ ବି ବିନ୍ଦୁ ଦର୍ଶାଇବା ତୁମ କମ୍ପାସ ସାଜରେ ଏପଟୁ ସେଭେନ୍ ପଏଣ୍ଟ ଫାଇଭ୍ କାଟିବ ସେପଟୁ ଏପଟୁ ସେଭେନ୍ ପଏଣ୍ଟ ଫାଇଭ୍ କାଟିବ ପ୍ରଥମେ ବି ସି ଆମେ ନେଇଯିବା ତାପରେ ବି ସିର ଅଧାରୁ ଅଧିକ ନେଇକି ତାକୁ ଆମେ ସମଧିଖଣ୍ଡ କରିବା ବି ବିନ୍ଦୁରେ ମୁଁ କହିଥିଲି ନବେ ମାଇନସ୍ ଥିଟା କୋଣ ଅଙ୍କନ କରିବା ତେଣୁ ନବେ ମାଇନାସ୍ ଥିଟା ଅର୍ଥ ନବେ ମାଇନସ୍ ନବେ ନବେ ମାଇନାସ୍ ନବେ ଅର୍ଥ ଜିରୋ ଡିଗ୍ରୀ ତେଣୁ ଆଉ ଏଠି କୋଣ କରିବା ଆବଶ୍ୟକ ନାହିଁ ତେଣୁ କୋଣ କରିବା ଯଦି ଆବଶ୍ୟକ ନାହିଁ ଏଇ ଯେଉଁ ବାହୁ ସମଦିଖଣ୍ଡ ନେଲେ ସେଇଟା ହିଁ ବୃତର କେନ୍ଦ୍ରବିନ୍ଦୁ ଏଇଟା କେନ୍ଦ୍ର ହେଲେ ଆମେ ଏ ଓ ବି ବ୍ୟାସାର୍ଦ୍ଧ ବା ଓ ସି ବ୍ୟାସାର୍ଦ୍ଧକୁ ନେଇକି ଏଇଠି ଗୋଟେ ବୃତ କରିଦେଇ ପାରିବା এই যে বৃত্তি হল এইটা হল এ বিস্তৃত পরত এই পরবৃত উপরিস এপরে গোটা অর্ধবৃত হয়ে গেল তবে গোটে অর্ধবৃত হয়ে গেল এটা গোটে ব্যাস হয়েগাল এই যে যেকোন গোটে বিদু নেই তুমি যদি এ ড্যাস যোগ করি এ ড্যা দর্শাই পাব কারণ এই বিন্দু আমি পাইপারি আছে সত না যদি যোগ করা তবে এই কোণটি হব নিগ্রি তা কে অর্ধবৃত খণ্ডস্থ কোণ নে ডিগ্রি ইয়ে আমি কই পার ଏଠି ଆମକୁ ପିଲାମାନେ ତିନିଟା ସର୍ତ୍ତ ଆସୁଛି ପ୍ରଥମ ସର୍ତ୍ତ ହେଉଛି ଥିଟା ଲେସ୍ ଦାନ୍ ନାଇଣ୍ଟି ଡିଗ୍ରୀ ସେକେଣ୍ଡ କଣ୍ଡିସନ୍ ଥିଟା ଇକ୍ୱାଲ୍ ଟୁ ନାଇଣ୍ଟି ଡିଗ୍ରୀ ଥାର୍ଡ଼ କଣ୍ଡିସନ୍ ହେଉଛି ପିଲାମାନେ ଥିଟା ଗ୍ରେଟର ଦାନ୍ ନାଇଣ୍ଟି ଡିଗ୍ରୀ ମୁଁ ତୁମକୁ ପ୍ରଥମ କଣ୍ଡିସନ୍ କହିଲି ନାଇଣ୍ଟି ଡିଗ୍ରୀରୁ ଲେସ୍ ଦ୍ୟାନ୍ ହେଲେ ସିମ୍ପଲ୍ କରିବା ନାଇଣ୍ଟି ଡିଗ୍ରୀ ହେଲେ କଲେ ଯଦି ଥିଟାଟା ଗ୍ରେଟର ଦ୍ୟାନ୍ ନାଇଣ୍ଟି ଡିଗ୍ରୀ ହେଇଥିବ ଆମେ କିପରି ଅଙ୍କନ କରିବା ସେଇଟା ମଧ୍ୟ ଆମେ ଗୋଟେ ଦେଖିବା ଦେଖ ଆଉ ଗୋଟେ କୋଶ୍ଚିନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର ତିନିରେ ଗୋଟିଏ ତ୍ରିଭୁଜର ବି କ'ଣ ଦେଇଛି ଶହେ କୋଡ଼ିଏ ଡିଗ୍ରୀ ଏବଂ ଏସି ବାହୁ ଦେଇଛି ଆଠ ସେମିତି ତ୍ରିଭୁଜର ପରିବୃତ୍ତ ଅଙ୍କନ କର

ଆଡ଼ସମି ନେଇଯିବା ତାକୁ ସମଦୀଖଣ୍ଡ କରିବା ଏବଂ ଯେତେବେଳେ ଆମେ ନବେ ମାଇନସ୍ ଥିଟାଙ୍କନ କ'ଣ କରୁଥିଲେ ଯେହେତୁ ଥିଟାଟା ଗ୍ରେଟର ଦାନ୍ ନବେ ଡିଗ୍ରୀ ଏଠି ଆମେ ନେବା ଥିଟା ମାଇନସ୍ ନବେ ଡିଗ୍ରୀ ଅର୍ଥାତ୍ ଶହେ କୋଡ଼ିଏ ଡିଗ୍ରୀ ମାଇନସ୍ ନବେ ଡିଗ୍ରୀ ସମାନେ ତିରିଶ ଡିଗ୍ରୀ ଏଠି ନବେ ମାଇନସ୍ ଥିଟା ନ ନେଇକି ଆମେ ଥିଟା ମାଇନସ୍ ନବେ ନେଲେ ଯେହେତୁ ଥିଟାଟା ଗ୍ରେଟର ଦାନ୍ ନବେ ଡିଗ୍ରୀ କାହିଁକି ନେଲେ ତାର ପ୍ରମାଣ ଅଛି କହିବି এই যে তিরিশ আমি তলুক অঙ্কন করা এটি নিয়ে আমি এসি বাহু এটি তিরিশ ডিগ্রি অঙ্কন কলে এই যে বিদুটি পাইলে আকু ও বিন্দু আমি মধ্য এটি ও বি ব্যস ও ব্যসার্থ নিয়ে আবৃত্ত অঙ্কন করে পেয়ে অঙ্কন আমি দেখা পিলা মানে দেখ এটি এ ক্ষেত্রে আমি তলুকু তিরিশ ডিগ্রি কণ অঙ্কন করা କାହିଁକି ତଳକୁ ତିରିଶ ଡିଗ୍ରୀ କୋଣଙ୍କନ କରିବା ଦେଖ ପିଲାମାନେ ତାର ପ୍ରମାଣଟା ହଁ ଏଇଟ୍ ଏକ ଯେ ଉପର କୋଣଟା ଯଦି ଥିଟା ହୁଏ ତଳ କୋଣଟି କେନ୍ଦ୍ରସ୍ତ କୋଣଟି ହେବ ତିନିଶହ ଷାଠିଏ ଡିଗ୍ରୀ ମାଇନସ୍ ଟୁ ଥିଟା ତେଣୁ ଏଇ କୋଣଟି ଦେଖ ପିଲାମାନେ ଆଉ ଗୋଟିଏ ଚିତ୍ର ଆମେ କରିବା যদি আমি দেখিবা এই আমি ত্ৰিভুজা কৰিব দেখিবা যদি এ কোণটি থিটা হু আমে তলুকুৱ অংকন কৰিছে বিন্দুটি পাইপাই অ' বিন্দু এ কোণ টি থিটা হেলে আমে এই কোণটি বৰ্তমান আমাৰ হ'ব তিনিশ ষাঠি ডিগ্ৰী মাইনছ থটা ଯଦି ଏ ପରି ଉପରେ ଏଠି ଗୋଟେ ଆମେ ବିନ୍ଦୁ ନେବା ଡି ବିନ୍ଦୁ ଦର୍ଶାଇ ଦେଇପାରିବା ଅଛି ତମେ ଉପରେ ପଢ଼ିବ ଗୋଟିଏ ବୃତ୍ତାନ୍ତିକ ଚତୁର୍ଭର ବିପରୀତ କୋଣ ପରସ୍ପର ପରିପୂରକ ପରସ୍ପର ପରିପୂରକ ତେଣୁ ବିପରୀତ କୋଣ ଦୁଇଟା କ'ଣ ମିଶିକି ଏ ଶହେ ଅଶୀ ଡିଗ୍ରୀ ହେଇଯାଉଛି ଏଇଟା ହେବ ଶହେ ଅଶୀ ଡିଗ୍ରୀ ମାଇନସ୍ ତିଟା ଏଇଟା ଶହେ ଅଶୀ ଡିଗ୍ରୀ ମାଇନସ୍ ତିଟା ହେଲେ ତାର ଦ୍ୱିଗୁଣ ଏଇଟା ହେବ ତିନିଶହ ଷାଠିଏ ଡିଗ୍ରୀ ମାଇନାସ୍ ଟୁ ଥିଟା ଦେଖ ପିଲାମାନେ ମୁଁ ଏଠି ଗୋଟେ ମନଇଚ୍ଛା ବିନ୍ଦୁ ନେଲି ଡି ବିନ୍ଦୁ ବି ଡି ଓ ସି ଡି ଯୋଗ କଲି ଏ ବି ଡି ସି ଗୋଟେ ବୃତ୍ତାନ୍ତଖିତ ଚତୁର୍ଭୁଜ ବୃତ୍ତାନ୍ତଖିତ ଚତୁର୍ଭୁଜର ବିପରୀତ ଗୁଣ ପରସ୍ପର ପରିପୂରକ ଏଇଟା ଥିଟା ହେଲେ ଏ ଡି କୋଣଟି ହେବ ଶହେ ଅଶୀ ଡିଗ୍ରୀ ମାଇନସ୍ ଥିଟା ଏଇଟା ଶହେ ଅଶୀ ଡିଗ୍ରୀ ମାଇନାସ୍ ଥିଟା ହେଲେ ଚାପାନ୍ତଲିଖିତ ଗୁଣ ଯାହା କେନ୍ଦ୍ରସ୍ତ ଗୁଣ ତାର ଦୁଇ ଗୁଣ ଅଟେ ତେଣୁ ଶହେ ଅଶୀ ଡିଗ୍ରୀ ମାଇନସ୍ ଥିଟା ହେଲେ ଏ କୋଣଟି ହେବ ତିନିଶହ ଷାଠିଏ ଡିଗ୍ରୀ ମନସ୍ ଟୁ ଥିଟା ଏଇ ତ୍ରିଭୁଜରେ ଏଇ ତ୍ରିଭୁଜରେ ଏ ବାହୁ ସେମାନେ ଏ ବାହୁ ଏ ତିନିକୋଣ ମିଶିକି ଶହେ ଅଶୀ ଡିଗ୍ରୀ ତେଣୁ ଯଦି ଏ ଦୁଇ କୋଣ ଆମେ ପାଇବାକୁ ଯିବା ଓ ବି ସି କୋଣ ପ୍ଲସ୍ ଓ ସି ବି କୋଣ ସେମାନେ ଶହେ ଅଶୀ ଡିଗ୍ରୀରୁ ଏଇଟା ମାଇନସ୍ କରିବା ତେଣୁ ଆମେ କହିପାରିବା ଦେଖ ହଁ ଓ ବି ସି କୋଣ ଓ ବି ସି କୋଣ

ଏଇଟା ଗୋଟିଏ ହେଉଛି ଓ ବି ସି ତ୍ରିଭୁଜରେ ବି ଓ ବାହୁ ସେମାନେ ସି ଓ ବାହୁ ଏକ ବୃତ୍ତର ବ୍ୟାସାର୍ଦ୍ଧ ତେଣୁ ଆମେ କହିପାରିବା ଓ ବି ସି କୋଣ ଇଜିକାଲ ଟୁ ଓ ସି ବି କୋଣ ଇଜିକାଲ୍ ଟୁ ଆମେ ଆକୁ ଟୁଟେ କମନ ନେଇଗଲେ ଥିଟା ମାଇନସ୍ ନବେ ଡିଗ୍ରୀ ବାଇ ବାଇ ଟୁ ତେଣୁ ଆମର ହେଇଗଲା ଥିଟା ମାଇନାସ୍ ନବେ ଡିଗ୍ରୀ ଏଇ କୋଣଟା ହେଇଗଲା ଥିଟା ମାଇନସ୍ ନବେ ଡିଗ୍ରୀ ତେଣୁ ଆମେ ଯାହା କରିଥିଲେ ପ୍ରଥମେ ବାଉଟି ନେବା ଯାହା ଅଙ୍କନ ଆମେ କରିଥିଲେ ପ୍ରଥମେ ଆଉଥରେ ମୁଁ ତାକୁ କହିଦେଉଛି ପ୍ରଥମେ ଆମେ ବାହୁଟିକୁ ନେବା ବିଶି ବାହୁ ମାନଙ୍କର ଆମେ ପ୍ରଥମେ ନେବା ଅଧାରୁ ଅଧିକ ନେଇକି ତାକୁ ସମଧୀକ୍ଷଣ କରିବା ଅଧାରୁ ଅଧିକ ନେଇକି ସମଧୀକ୍ଷଣ କଲେ ତା'ପରେ ବି ବିନ୍ଦୁରେ ଯେହେତୁ ଏଠି ଥିଟାଟା ଦେଇଥିଲା ଶହେ କୋଡ଼ିଏ ଡିଗ୍ରୀ ଏଠି ଥିଟା ମାଇନସ୍ ନବେ ଡିଗ୍ରୀ ଅର୍ଥ ଶହେ କୋଡ଼ିଏ ଡିଗ୍ରୀ ମାଇନସ୍ ନବେ ଡିଗ୍ରୀ ସେମାନେ ତିରିଶ ଡିଗ୍ରୀ ଆମେ ଏଇ ତିରିଶ ଡିଗ୍ରୀ କ'ଣଟା ତଳୁକୁ ଅଙ୍କନ କଲେ ଏଇଠି ତଳୁକୁ ଅଙ୍କନ ହେଇଛି ଏଇଟା ଥିଟା ମାଇନସ୍ ନବେ ଡିଗ୍ରୀ ଏଇ କ'ଣଟା ହେଲା ଥିଟା ମାଇନସ୍ ନବେ ଡିଗ୍ରୀ ଏଇ ଥିଟା ମାଇନାସ୍ ନବେ ଡିଗ୍ରୀ ଆମେ ଏଇଠି ଅଙ୍କନ କରିବା ତିରିଶ ଡିଗ୍ରୀ ଏଇଠି ଓ ବିନ୍ଦୁ ପାଇବା ଓ ବି କି କେନ୍ଦ୍ର କରି ଆମେ ବୁଲେଇଲେ ଗୋଟେ ପରିବୂର୍ତ୍ତ ଅଙ୍କନ କରିପାରିବା ଇଏ ହେଲା ଗୋଟେ ତ୍ରିଭୁଜର ପରିବୃତ୍ତ ଅଙ୍କନ ଯଦି ତ୍ରିଭୁଜର ତିନୋଟି ଯାକ ଶୀର୍ଷ ବିନ୍ଦୁ ଗୋଟେ ବୃତ୍ତ ଉପରେ ଅବସ୍ଥାନ କରୁଛି ତେବେ ଆମେ ଏ ବୃତଟିକୁ ତ୍ରିଭୁଜର ପରିବୃତ ବୋଲି କହିବା ପୁରା ତ୍ରିଭୁଜ ଅଙ୍କନ କରିବା ପାଇଁ ଆମେ ଆଉ ଗୋଟେ କୋଶ୍ଚିନ୍କୁ ଦେଖିବା କୋଶ୍ଚିନ୍ ଏ ବି ସି ତ୍ରିଭୁଜର ବି କଣ ନବେ ଡିଗ୍ରୀ ଦେଇଛି ପ୍ରଶ୍ନଟି ପଢିକି ତମେ ଗୋଟେ ଛୋଟିଆ ଚିତ୍ରଟି କଲମରେ କରିକି କୋଉ ବାହୁ କୋଉ କଣ ଦେଇଛି

ଏଇଠି ପରିବୃତ କରିକି ଆମେ ତ୍ରିଭୁଜ ପାଇବା ତ୍ରିଭୁଜଟି ଅଙ୍କନ କର ଏବଂ ଏସିର ଏକପାର୍ଶ୍ୱରେ ବିର କେତୋଟି ଅବସ୍ଥିତି ପାଇଲ ଆମେ କିପରି ଅଙ୍କନ କରିବା ଆଗ ପ୍ରଥମେ ଆମେ ପରିବୂର୍ତ୍ତ ଅଙ୍କନ ଶିଖିଯାଇବା ପୂର୍ବରୁ ଯଦି ଗୋଟେ ବାହୁ ତାର ସମ୍ମୁଖୀନ କ'ଣ ଦତ୍ତ ଅଛି ଆମେ ତ୍ରିଭୁଜର ପରିବୂର୍ତ୍ତ ଅଙ୍କନ କର କିପରି କରିବା ନା ପ୍ରଥମେ ଏ ସି ବାହୁଟି ନେବା ଏସି ବାହୁ ସାତ ସେମି ପ୍ରଥମେ ନେବା ଏସି ବାହୁ ପ୍ରଥମେ ଦେଖ ପିଲାମାନେ ସାତ ସେମିତି ଏସି ବାହୁ ଆମେ ନେଇଛେ ତାପରେ ଏ ସି ବାହୁକୁ ସମଦୀକ୍ଷଣ କରିବା ସମଦୀକ୍ଷଣ କରାହେଇ ସାମ୍ରେ ଦେନ୍ ଆମେ କ'ଣ କରିବା ନା ଏଇ ସମଦୀଖଣ୍ଡ ଯେହେତୁ ଶୀର୍ଷକୋଣ୍ଡା ନବେ ଡିଗ୍ରୀ ଥିଟା ନବେ ଡିଗ୍ରୀ ହେଲାବେଳେ ଏଇ ବାହୁ ସମଦୀଖଣ୍ଡ କେନ୍ଦ୍ରବିନ୍ଦୁଟା ହେଲା ବୃତର କେନ୍ଦ୍ର ଥିଟା ମାଇନସ୍ ଥିଟା ମାନେ ନବେ ମାଇନସ୍ ନବେ ହେଲେ ଜିରୋ ଡିଗ୍ରୀ ତେଣୁ ଆମେ ସେଇଠି ଓ ବିନ୍ଦୁ ପାଇନି ओ कु केन्द्रकरी भ्यासारे ग्रत गरिपारती सि त्रिभुज रोटा एसी बाहु सतसेमी एसी बाहु समु पाइ कि ओए भ्यासर्ध नै बुल परिवर्तन त्रिभुज बर्तभुज पापरि आउँ गोट सर्त दरकार यस्तो गएब लम्बि विडी लम्बटा पि ए अंकन गरिपर एठ अङ्कन गरिपार मझेर अङ्कन गरिपार सुविधा दृष्टि युट्यो समिखण्डक लम्ब है जाइन्छ आउ चित् यत आलुसाल करी आमे एमी काटिद के माप तपाईँले मापि तिन सेमी देख एटेमी माप मापिसार आण एठुमी काटि काट ए बर्तमान आमला एउटा नैदियो करे एक्स बिन्दु होला

ଏ ସି ଏବେ ବର୍ତ୍ତମାନ ବି ଯେଉଁଟା ନେଲେ ତାକୁ ସ୍କେଲ ଯୋଗ କରିଦିଅ ଏ ବି ଆଉ ଗୋଟେ ସ୍କେଲ ତାକୁ ଯୋଗ କରିଦେବ ଏସି ତେବେ ଏ ବି ସିତଭୁଜା ଆମର ଅଙ୍କନ ହୋଇଗଲା କାହିଁ ଯଦି ଏଇଟାକୁ ବି ଟି ଆସି ନେଇକି ଏଇଟା ବି କରିଥାନ୍ତେ ତେବେ ବି ଠିକ୍ ହେବ ଏଇଟାକୁ ଏମିତି ଏ ବି ସିଭୂଜ ଆମେ ଅଙ୍କନ କରିପାରିବା ତେବେ ପ୍ରଶ୍ନ ଥିଲା ଏ ବି ସିତଭୁଜ ଅଙ୍କନ କରି ଏସିର ଏକ ପାର୍ଶ୍ୱରେ ବିର କେତୋଟି ଅବସ୍ଥିତି ପାଇଲ ଏଠାରେ ଆମେ कि वि गोटी बी ड्यास गोटिए पाइले र केतो अवस्थिति पाले नुई अवस्थिति पाले एकपर्शले जिम्मी अन्न पर्श्वी देखि एपटी तलको तिन सेमी काट्ने आउ बी डबल ड्यास बी ट्रिपल ड्यास एमि आउँ दुईटा अवस्थिति आम पापर अन्य पर्श्व प्रसर था एक पर्श्व केतोट अवस्थिति पाल एक पर्श्व वि र आम दुईटा अवस्थिति पाइले ଆଉ ଗୋଟିଏ ପ୍ରଶ୍ନକୁ ପିଲାମାନେ ଆମେ ଯିବା ଏ ବି ସି ତୃଭୁଜର ବି କଣ ଦେଇଛି ଷାଠିଏ ଡିଗ୍ରୀ କ୍ୱଶ୍ଚିନ୍ କ୍ରୀଭୁଜର ବି କଣ ଦେଇଛି ଷାଠିଏ ଡିଗ୍ରୀ ଏ ବି ସି ତୃଭୁଜରେ ବି କ'ଣ ଦେଲା ଷାଠିଏ ଡିଗ୍ରୀ ବି କ'ଣ ଦେଲା ଷାଠିଏ ଡିଗ୍ରୀ ଏବଂ ଏସି ଦେଇଛି ସିକ୍ସ ପଏଣ୍ଟ ଫାଇଭ ଏବଂ ଏଏକ୍ସ ମଧ୍ୟମା ଦେଇଛି ପାଞ୍ଚ ସେମିତି ଏଏକ୍ସ ମଧ୍ୟମା ଏଠି ଆମେ କିପରି ଅଙ୍କନ କରିବା ଯଦି ବି ଏକ୍ସ ମଧ୍ୟମା ଦେଇଥାନ୍ତା ଆମକୁ ସହଜ ହୋଇଥାନ୍ତା ଏବେ ଏସି ଦେଇଛି ଏବଂ ସମ୍ମୁଖୀନ କ'ଣ ଦେଲା ଆମେ ପରିବର୍ତ୍ତନ ଏଠି ପରିବର୍ତ୍ତ କରିପାରିବା

ବି ଡି ଲମ୍ବ ଦେଇଛି ତିନି ସେମି ସାତ ସେମି ମାନଙ୍କର ଦେଇଛି ଭୂମିଟା ଶୀର୍ଷ କୋଣଟା ଦେଇଥିଲା ଆମକୁ ଷାଠିଏ ଡିଗ୍ରୀ ତିନିଟା କଣ୍ଡିସନ୍ ଦେଇଛି ଏଠି ଭୂମି ଦେଇଛି ସମ୍ମୁଖୀନ କୋଣ ଦେଇଛି ଏବଂ ଗୋଟିଏ ଲମ୍ବ ଦେଇଛି ଆମେ ତ୍ରିଭୁଜ ଅଙ୍କନ କରିବା ପରିବୃତ୍ତ ଅଙ୍କନ କରି ତ୍ରିଭୁଜ ଅଙ୍କନ ପାଇବା କିପରି ଏବଂ ବିର କେତୋଟି ଅବସ୍ଥିତି ପାଇଲା ଏ ପ୍ରଶ୍ନର ଥିଲା तमे आग विसि सत नवरे नबार कसरी असुविधा नै देख मै को लिभे लिभैदे आग पछि ती प्रथमे एसि प्रथमे साज आच्छाइपारम सात सेमी नहीं असुविधा अस्ति पिनेछ असुविधा नै स्के आम सामी नै सासेम नलाप समदी खण्ड गरिदवा तपास र अधारु अधिक चाप काटर काट्यो तै काटीक्षण समस्तै जान्छ सम କଲା ପରେ ଏହି ବିନ୍ଦୁରେ ପରିବର୍ତ୍ତ ଅଙ୍କନ କରିବାକୁ ଗଲେ ନବେ ମାଇନସ୍ ଥିଟା କ'ଣ ଅଙ୍କନ କରିବ ତାର ପ୍ରମାଣ ଆମେ ଦେଖିଲେ କାହିଁକି ନବେ ମାଇନାସ୍ ଥିଟା କରୁଥିଲେ ବୁଝିପାରିଲାନା ନାହିଁ ଏଠି କ'ଣ ଅଛି ଷାଠିଏ ଡିଗ୍ରୀ ତେବେ ନବେ ମାଇନସ୍ ଷାଠିଏ କେତେ ଡିଗ୍ରୀ ହେବ କେତେ ଡିଗ୍ରୀ ହେବ ତିରିଶ ଡିଗ୍ରୀ ଏଇ ବିନ୍ଦୁରେ ଆମେ ତିରିଶ ଡିଗ୍ରୀ କୋଣ ଅଙ୍କନ କରିବା ଏହି ଛେଦ ବିନ୍ଦୁଟାକୁ ଆମେ କ'ଣ କହିବା ଓ ଏବଂ ଏଇଠି ଆମେ ଗୋଟେ ଏ ନା ଆଚ୍ଛା ସେଇଠି ଲମ୍ବ ଦେଇନଥିଲା ନେକ୍ସଟ କୋଶ୍ଚିନ୍ଟା ଥିଲା ତୁମେ ଯେଉଁ କୋଶ୍ଚିନ୍ଟା ପଚାରିଥିଲ ସେ କୋଶ୍ଚିନ୍ଟା ଏକ ସେ କୋଶ୍ଚିନ୍ଟା ଥିଲା ଯାହା ଦେଖିବା ଏଠି ଆମକୁ ଲମ୍ବ କଲେ ଏଇଟା ଆମେ ପଟେ ପରିବର୍ତ୍ତ କରିଦେଇ ପାରିବା କଲା ପରେ ଆମକୁ ଯେହେତୁ ଲମ୍ବ ଦେଇଛି ଏଇ ଲମ୍ବଟାକୁ ଏଇଟା ସମଧି ଖଣ୍ଡକ ଲମ୍ବ ବଢ଼େଇ ଦେବା ତିନି ସେମି ଦେଲେ ଏଇଠୁ ତିନି ସେମି କାଟିଦେବା ଏଇଠି ଆଉ ଗୋଟିଏ ନବେ ଡିଗ୍ରୀ କରିଦେଲେ ଏଇଠି ଗୋଟେ ଯଦି ନବେ ଡିଗ୍ରୀ ହୋଇଗଲା ତେବେ ଗୋଟିଏ ବି ଆଉ ଗୋଟିଏ ବି ଡ୍ୟାସ୍ କହିବା ତଳକୁ ଯଦି ନବେ ଡିଗ୍ରୀ କରିକି ଦେଖେଇବ ତଳକୁ ତିନି ସେମିତି କାଟିକି ତେବେ ଏପଟେ ବି ହେବ ଏସିର ଏକ ପାର୍ଶ୍ୱରେ କହିଛି ଆମେ ଉପର ପାର୍ଶ୍ୱରେ କାଟିପାରିବା ସେ ପ୍ରଶ୍ନରେ ଥିଲା ତଳ ପାର୍ଶ୍ୱରେ ମଧ୍ୟ ଆମେ କାଟିପାରିବା ଏସିର ଗୋଟିଏ ପାର୍ଶ୍ୱରେ ବିର କେତୋଟି ଅବସ୍ଥିତି ପାଇଲ ସେ ପ୍ରଶ୍ନରେ ଥିଲା ତେଣୁ ଆମେ ଗୋଟିଏ ବି ବିନ୍ଦୁ ପାଇଲାକୁ ଯୋଗ କରିଦେବା ଅନ୍ୟ ବିନ୍ଦୁଟାକୁ ଆମେ ସେମିତି ବି ଡ୍ୟାସ୍ କରିକି ଛାଡ଼ିଦେବା ଏଠାରେ आमे त्रिभुजर परिवर्तन पाइले, एसी उच्चतासि उच्चता काटिले दरकार साइड रे सइड्रे 90 डिग्री परिबा बुझी परथु एडा बुझिपारी एवं एसी रो पा। एक रे केतो अवस्थिति ना एसी रो एक आमे दुईटी अवस्थिति पालु के कि हेलो

ଅଛି ଯେ ଗୋଟିଏ ସାମାନ୍ତରିକ ଚିତ୍ରର ଏ ବି ସି ଡ଼ି ଗୋଟିଏ ସାମାନ୍ତରିକ ଚିତ୍ର ଏ ବି ସି ଡି ସାମାନ୍ତରିକ ଚିତ୍ର କ'ଣ କର ଏ ବି ଦେଇଛି ଫାଇଭ୍ ପଏଣ୍ଟ ଫାଇଭ୍ ଏବଂ ଆମକୁ ଦେଇଛି ବି ଡି କର୍ଣ୍ଣ ଆଠ ସେମି ପ୍ରଶ୍ନକୁ ଦେଖ ବହିରେ ଏବଂ ଡି ଏ ସି କ'ଣ ଦେଇଥିବ ଷାଠିଏ ଡିଗ୍ରୀ ଡିଏ ସି କ'ଣ ଏଇଟାକୁ ଯୋଗ କଲେ ଆମେ ଡିଏ ସି କ'ଣ ପାଇବା ଷାଠିଏ ଡିଗ୍ରୀ ପିଲାମାନେ କହିପାରିବ ସାମନ୍ତରୀ ଚିତ୍ର କାହା କୁହନ୍ତି ଯେଉଁ ଚତୁର୍ଭୁଜର ବିପଦ ଭାବ ଗୁଡ଼ିକ ପରସ୍ପର ସମାନର ଏହା ସହିତ ଇଏ ସମାନର ୟା ସହିତ ଇଏ ସମାନ୍ତର ତାକୁ ଆମେ ସାମନ୍ତରିକ ଚିତ୍ର କହିବା ଯେଉଁ ଚତୁର୍ଭୁଜର ବିପଦ ଭାବ ଗୁଡ଼ିକ ସମାନର ଏବଂ ଚତୁର୍ଭୁଜର ବିପଦ ଭାବ ଗୁଡ଼ିକ ଏଠି ସମାନ ମଧ୍ୟ ସାମନ୍ତରିକ ଚିତ୍ରର ବିପଦ ଭାବମାନଙ୍କ ଦର୍ଯ୍ୟ ସମାନ ଏଇଟା ଫାଇଭ୍ ପଏଣ୍ଟ ଫାଇଭ୍ ହେଲେ ଏଇଟା ଫାଇଭ୍ ପଏଣ୍ଟ ଫାଇଭ୍ ଏବଂ କର୍ଣ୍ଣ ଦୁଇଟା ପରସ୍ପରକୁ ସାମନ୍ତରିକ ଚିତ୍ରରେ ସମଦିଖଣ୍ଡ କରନ୍ତି ତେଣୁ ଏଇଟା ହେଲା ଚାରିସେମି ଏଇଟା ମଧ୍ୟ ହେବ ଚାରିସେମି ବୁଝିପାରିଥିବ ଏଇଟା ଷାଠିଏ ଡିଗ୍ରୀ ହେଲେ ମଧ୍ୟ ଏଇଟା ଏକାନ୍ତର କୋଣ ଷାଠିଏ ଡିଗ୍ରୀ ହେବ ଏଇଭଳି ଗୋଟେ ରବ୍ ଚିତ୍ର କଲେ ତୁମେ ଏ କୋଶ୍ଚିନ୍ ଉପରେ କ୍ଲିୟର ଆଇଡ଼ିଆ ପାଇପାରିବ ତେବେ ଏ କୋଣ ଷାଠିଏ ଡିଗ୍ରୀ ଏ କୋଣ ଷାଠିଏ ଡିଗ୍ରୀ ହେଲା ସାମାନ୍ତରିକ ଚିତ୍ରର ବିପର୍ଦ୍ଦମାନଙ୍କ ଦୈର୍ଘ୍ୟ ସମାନ ହେଲା ଏଇଟା ଫାଇଭ୍ ପଏଣ୍ଟ ଏଇଟା ଫାଇଭ୍ ପଏଣ୍ଟ ଫାଇଭ୍ ଏଇ ଆଠ ସେମିଟା

ତେଣୁ ତୁମେ ବିଡ଼ିକି ସମଦୀକ୍ଷଣ କରିଦିଅ ଅଧାରୁ ଅଧିକ ନେଇ ବିଡ଼ିକି ସମଦୀକ୍ଷଣ୍ଡ କରି ଓ ବିନ୍ଦୁ ନିର୍ଣ୍ଣୟ କର ଓ ବିନ୍ଦୁ ନିର୍ଣ୍ଣୟ କଲାପରେ ଏଇ ପଏଣ୍ଟରେ ଏଇ ତକରେ ଆମେ ଗୋଟେ ପରିବର୍ତ୍ତନ କରିବା ବାହୁ ଦେଇଛି ସମ୍ମୁଖୀନ କ'ଣ ଦେଇଛି ଆମେ ଜାଣିଛେ ବାହୁ ଓ ସମ୍ମୁଖୀନ କ'ଣ ଦେଇଥିଲେ ଆମେ ଗୋଟେ ପରିବର୍ତ୍ତ ଅଙ୍କନ କରିପାରିବା ତେଣୁ ଏଠି ଓ ବି ଓ ବିକୁ ନେଇକି ଆମେ ଗୋଟେ ପରିବର୍ତ୍ତନ ଅଙ୍କନ କରିବା କିପରି ନା ଆକୁ ଆଉଥରେ ସମଦୀକ୍ଷଣ କରିଦିଅ ନବେ ମାଇନାସ୍ ତିଟା ଅର୍ଥ ନବେ ମାଇନାସ୍ ଷାଠିଏ ନବେ ମାଇନାସ୍ ଷାଠିଏ ଅର୍ଥ ତିରିଶ ଡିଗ୍ରୀ କ'ଣ ତେଣୁ ଏ ବିନ୍ଦୁରେ ତୁମେ ଗୋଟେ ତିରିଶ ଡିଗ୍ରୀ କ'ଣ କର ଯେଉଁଠି ଛେଦ କଲା ଏହାକୁ ଓ ଡ୍ୟାସ୍ ନାଁ ଦିଅ ଯେହେତୁ ଏଇଟା ଓ ନେଇଛ ଏଇଟା ଓ ଡ୍ୟାସ୍ ଦିଅ ଏଇ ଓ ଡ୍ୟାସ୍ ବିକୁ ନେଇକି ଏଇଠି ଆମେ ଗୋଟିଏ ବର୍ତ୍ତମାନ ପରିବୃତ୍ତ କରିପାରିବା ଏଇ ଅଧାରେ ଆମେ ଗୋଟିଏ ପରିବୃତ୍ତ ଅଙ୍କନ କଲି ଯଦି କହିଲେ ଏ ବି ଓ ପାଇଲେ ବିନ୍ଦୁ ପାଇଛେ ସି ବିନ୍ଦୁ ରା କିପରି ପାଇବା ନା ଆମକୁ ଦତ୍ତ ଅଛି ସି ଡି ଫାଇଭ୍ ପଏଣ୍ଟ ଫାଇଭ୍ तेणु आमे सिडी मापिदेव त म कम्पासे सिडिटको मापिदेव फाइभ पोइन्ट मापी दबा 5.5 फाइभ मापिदेब फाइभ पोइन्ट फाइभ मापलाप एठु तम फाइभ 5.5 काटिबो काटिले जोड़ी पहिला त नहेला सिबिन्दु त नहेला सिबिन्दु देख तम विसी की जो गरिदेब ए सिडी की जो गरिदे स्के ବର୍ତ୍ତମାନ ବି ସି ଡି ତ୍ରିଭୁଜ ଆମେ ପାଇଗଲି ବି ସି ଡି ତ୍ରିଭୁଜ ସାମାନ୍ତରିକ ଚିତ୍ର କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସମକ୍ଷେତ୍ର ବଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ ଏ ପାଟଟା ବାହାର କରିବାରେ ଆମକୁ କୌଣସି ଅସୁବିଧା ହେବ ନାହିଁ କାହିଁକି ନା ସି ଡ଼ି ବାହୁ ଯାହା ଏ ବି ବାହୁ ସେୟା ବି ସି ବାହୁ ଯାହା ଏ ଡ଼ି ବାହୁ ସେୟା ଏ ବାହୁଟା ମଧ୍ୟ ଏ ବାହୁ ସଙ୍ଗେ ସମାନ ତେଣୁ ତୁମେ ବି ସି ବାହୁଟି ମାପିଦେବ ମାପିକି ଏଇଠୁ କାଟିବ ବି ସି ବାହୁଟି ମାପିଦେବ ବି ସି ବାହୁଟି ମାପିବ विशी बायू मापी, बा, मापी, बा, मापी के मापिक यूँ काटा विशी बाहू एवं आम को ए फाइव पॉइंट फाइव यू ए काटा फाइव पॉइंट फाइव ये समय दरकार नहींपिका फाइव पॉइंट फाइव आम तेणु यहाँ फाइव पॉइंट फाइव हम सामरिकित्र विपू मान दर्घ्य सामान ए को मापी आम यूँ काटा काटिले आम बर्तमान पाई ए बिंदु

देख पहिा नम्बर क्टी पचारिन् जो प्रश्न सल्भ गरि गोटे त्रिभुजर ए भागि सि को सि कोी ए एबी दिमुक एन नम्बर प्रश्न सिक्स पोइन्ट फाइभ त्रिभुजर परिवर्तक त्रिभुज हम आम गरिप ତ୍ରିଭୁଜ କରିବାକୁ ହେଲେ ଆମକୁ ଆଉ ଗୋଟିଏ ସର୍ତ୍ତ ଦରକାର ପ୍ରଥମରୁ ମୁଁ କହିଛି ଦେଖ ପ୍ରଥମେ ଏ ବି ବାହୁ ନେବାରେ କିଛି ହେବନି ବରଡ଼ରୁ କହୁଥିଲେ ତୁମର ପ୍ରଥମେ ଏ ବି ବାହୁ ତୁମେ ନେଇପାରିବ ତୁମେ ଏ ବି ବାହୁ ଛଅ ଦଶମିକ ପାଞ୍ଚ ସ୍କେଲ୍ରେ ନିଅ କମ୍ପାସରେ ଏପଟୁ ଛଅ ଦଶମୀ ପାଞ୍ଚ କାଟିବ ସେପଟୁ ଛଅ ଦଶମିକ ପାଞ୍ଚ କାଟିବ ଖାଲି ସ୍କେଲ୍ରେ ନେଇଗଲେ ଭୁଲ ହେବ ତେଣୁ ଏ ବି ସିକ୍ସ ପଏଣ୍ଟ ଫାଇଭ୍ ତୁମେ ନେବ ଏ ବି ବାହୁ ନେଲା ପରେ ଆମେ ଏ ବି କି ସମଦୀକ୍ଷଣ କରିବା ଅଧାରୁ ଅଧିକ ଏ ବିନ୍ଦୁରେ ଅଧାରୁ ଅଧିକ ଅଛି ଆପଣ କି ଉପରେ କାଟିବା ତଳେ କାଟିବା ପୁଣି ଏପଟକୁ କାଟିବା ପୁଣି ଏପଟକୁ କାଟିବା ସ୍କେଲରେ ଯୋଗ କରିବା ଯେଉଁଟା ମୁଁ ଅଲରେଡ଼ି କହିଥିଲି ସେ ପଚାରିଲେ ଆଉଥରେ ମୁଁ କହିଦେଉଛି ବର୍ତ୍ତମାନ ଏ ବିକୁ ଆମେ ସମଦୀଖଣ୍ଡ କରିଦେଲେ ସମଦୀଖଣ୍ଡ ଏହି ବିନ୍ଦୁଟି ହେଉଛି ଓ ବିନ୍ଦୁ ତା ପର କଥା ଥିଲା ଆମେ ଏ ବିନ୍ଦୁରେ ନବେ ମାଇନସ୍ ଥିଟା କୋଣ ଅଙ୍କନ କରିବା ନବେ ମାଇନସ୍ ଥିଟା କୋଣ ଅଙ୍କନ କରିବା ଏଠି ଥିଟାର ମୂଲ୍ୟଟା ହେଉଛି ନବେ ଡିଗ୍ରୀ ता म नबे म नबे डिग्री अर्थ जिरो डिग्री ए बाहुरा समिखण्डक बिन्दुटी हौ वृत्तर केन्द्रबिन्दु तेणु आमे केन्द्रबिन्दु अलरेडी पाइ अंकन अङ्कन दरकार नै ओ केन्द्र केन्द्रक ओए व्यासारैक आमे बर्तमा गए अन गरिदे पार बर्तन अंकन कम्प्लीट केवल सी विन्दुटे पै पारानी सि बिन्दुर गएर अवस्थिति दर्शापा तम यही बिन्दुको सि ड्यासपार एबो आकु बिन्दु डडरदेखि जोगार डडर नकरिपार कि मर्क कटाइ कमु सिबिन्दु आउ आउँछ सर्त दरकार वर्तमान ए चित्रटी उक्त त्रिभुजर परिभूत अङ्कन कारण त्रिभुज जाक शीर्ष वृत्त पर अवस्थित अझै यहाँ आमे त्रिभुज र परिभूत कलेयर बुझिपारी आमे हे हेलो ଏବଂ ଏ ଡି ଉଚ୍ଚତା ତିନି ସେମିତି ଉଚ୍ଚତା ତିନି ସେମିତି ବାହାରକୁ ପଳଉଛି ଉଚ୍ଚ ଦା ଏକ ସେମି ନବ ଏବଂ ଏଇଟା ଶହେ ପଚାଶ ଡିଗ୍ରୀ ନ କରିକି ଶହେ କୋଡିଏ ଡିଗ୍ରୀ କଲେ ପ୍ରକୃତ ଚିତ୍ରଟି ହେଇପାରିବ ମୁଁ କରିଦେଉଛି ଦେଖୁ ଦେଉଛି ଦଶ ନମ୍ବର କୋଶ୍ଚିନ୍ ରେ ଏ କ'ଣ ଦେଇଛି ଆମକୁ ଶହେ ପଚାଶ ଡିଗ୍ରୀ ଦେଇଥିଲା ଏବଂ ଆମକୁ ଦେଇଛି ବି ସି ବାୟୁ ପାଞ୍ଚ ସେମି ଏବଂ ଆମକୁ ଦେଇଛି ଏ ଡି ଉଚ୍ଚତା ତିନି ସେମି ପ୍ରଶ୍ନରେ ଏହା ଅଛି ବର୍ତ୍ତମାନ या करेक्सन हे त्रिभुज रूर्त अङ्कन किपिआ त्रिभुज रूर्त अङ्कन ए कसिनीटी तम करेक्सन गरिदियो कर कारण भुल अहिले या शेक डिग्री नियुक्ति नैकि वान पोइन्ट फाइभ बा वान सेमी निय या करेक्सन कर ए परिवर्तन अंकन आराम देख क प्रथमे जाऊ पाँच सेमी ରାଜେଶ ଦେଇପାରିବ ବି ସି ଏବଂ ବି ସିକି ଆମେ ସମରୀକ୍ଷଣ କରିପାରିବା ବି ସିକି ସମରୀକ୍ଷଣ କରିପାରିବା ବି ବିନ୍ଦୁରେ ଯେହେତୁ ଥିଟାଟା ଗ୍ରେଟର ଦାନ୍ ନାଇଣ୍ଟି ଡିଗ୍ରୀ ତେଣୁ ଆମେ ଥିଟା ମାଇନସ୍ ନବେ ତଳକୁ ନେବା ଥିଟା ମାଇନସ୍ ନବେ ଡିଗ୍ରୀ ତାର ପ୍ରମାଣ କରିଥିଲେ ନେ ଦେଖିଥିବ ତେବେ ଥିଟା ହେଲା ଶହେ କୋଡ଼ିଏ ଡିଗ୍ରୀ ଶହେ ପଚାଶ ନେବାନି ଶହେ କୋଶ୍ଚିନ୍ କେବେ ଭୁଲ ଦେବନି ବୋର୍ଡ଼ରେ କାହିଁକି ନା ତାଙ୍କୁ କରେକ୍ସନ୍ କରାହୋଇଥିବ ମାଇନସ୍ ନବେ ଡିଗ୍ରୀ ସମାନ ତିରିଶ ଡିଗ୍ରୀ ତେଣୁ ଆମେ ଏଇଠି ତିରିଶ ଡିଗ୍ରୀ କ'ଣ ତଳକୁ କରିବା ତଳକୁ ତିରିଶ ଡିଗ୍ରୀ କ'ଣ କଲାପରେ ଆମେ ଏଇଠି ଓ ବିନ୍ଦୁ ପାଇବା ଓ ବିନ୍ଦୁ ପାଇଲା ପରେ ଓ କୁ କେନ୍ଦ୍ର କରି ଓ ବି ଆଶ୍ରଦ ନେଇକି ବୁଲାଇଲେ ବୃତ୍ତ ହେଇଯିବ ପରିବର୍ତ୍ତ ହେଇଯିବ ଏହି ବୃତ୍ତଟିକୁ ଉକ୍ତ ତ୍ରିଭୁଜର ଏ ବି ତ୍ରିଭୁଜର ପରିବର୍ତ୍ତ କହିବା ରାଜେଶ ବୁଝିପାରିଥିବେ ଆମେ ନେକ୍ସଟ କୋଶ୍ଚିନ୍ ଯିବା

ବିସି ଆଠ ସେମି ଏବଂ ଦେଇଛି ଏ କ'ଣ ପଇଁଚାଳିଶ ଡିଗ୍ରୀ ଏ ଡି ଉଚ୍ଚତା ଦେଇଛି ଆମକୁ ଏଡ଼ି ଉଚ୍ଚତା ଏ ଡି ଉଚ୍ଚତା ଆମକୁ ଦେଇଛି ଆମକୁ ସାତ ନମ୍ବର କୋଶ୍ଚିନ୍ ଏ ଡି ଉଚ୍ଚତା ତିନି ସେମି ତ୍ରିଭୁଜର ପରିବୂର୍ତ୍ତ ଅଙ୍କନ କର ଦେଖ ପିଲାମାନେ ଆମେ ପ୍ରଥମେ ଯଦି ଗୋଟେ ବାହୁ ତାର ସମ୍ମୁଖୀନ କ'ଣ ଦେଇଛି ଆମେ ତ୍ରିଭୁଜର ପରିବୂର୍ତ୍ତ ଅଙ୍କନ କରିବାରେ କୌଣସି ଅସୁବିଧା ନାହିଁ ତୁମେ ପ୍ରଥମେ ବି ସି ନେଇଯିବ ଆଠ ସେମି ନେଇଯିବା ଆମେ ବି ସି ଆଠ ସେମି ନେବା ବିଶିକି ଆମେ ସମଦୀକ୍ଷଣ କରିଦେବା ଆଠ ସେମି ନେଇଯିବା ଅଧାରୁ ଅଧିକ ନେଇ ବିଶିକି ସମଦୀକ୍ଷଣ କରିବାରେ ଆମର କୌଣସି ଅସୁବିଧା ନାହିଁ ସବୁ ପିଲା ଆମେ କରିପାରିବା ଏବଂ ବି ବିନ୍ଦୁରେ ନବେ ମାଇନସ୍ ଥିଟା କ'ଣ ଅଙ୍କନ କରିବା ନବେ ମାଇନସ୍ ଥିଟା ଅର୍ଥ ନବେ ମାଇନସ୍ ପଇଁଚାଳିଶ ନବେ ମାଇନସ୍ ପଇଁଚାଳିଶ ବେଲେ କେତେ ରହିଲା ନା ପଇଁଚାଳିଶ ଡିଗ୍ରୀ କ'ଣ ତେଣୁ ବି ବିନ୍ଦୁରେ ଆମେ ପଇଁଚାଳିଶ ଡିଗ୍ରୀ କ'ଣ ଅଙ୍କନ କରିବା ନବେ କରିକି ସମଦୀଖଣ କଲେ ପଇଁଚାଳିଶ ଡିଗ୍ରୀ କ'ଣ ହେଇପାରିବ ହେଲେ ଆମେ ଓ ବିନ୍ଦୁ ପାଇବା ଯଦି ଓ ବିନ୍ଦୁ ପାଇଲେ କେନ୍ଦ୍ର ବିନ୍ଦୁ ପାଇଲେ ଓ ବି ଆସାର୍ଦ୍ଧ ଓକୁ କେନ୍ଦ୍ର କରି ଓ ବି ବି ଆସାର୍ଦ୍ଧକୁ ବୁଲେଇକି ଆମେ ଗୋଟିଏ ପରିବୃତ୍ତ ଅଙ୍କନ କରିପାରିବା ପରିବୃତ୍ତ ହୋଇଗଲା କିନ୍ତୁ ତ୍ରିଭୁଜ ଅଙ୍କନ କରିବା ପାଇଁ କହିଛି ଆଉ ଗୋଟେ ସର୍ତ୍ତ ବି ଦେଇଛି ଉଚ୍ଚତା ଏଇ ସମଦୀକ୍ଷଣ ଲମ୍ବଟାକୁ ତୁମେ ଉପରକୁ ବଢ଼େଇକି ତିନି ସେମି କାଟି ଦେଇପାରିବ

जकै गोटा जोग जोग एब, कु आ गोटा एडास नै पार ति जा आउँसि जोग्दा ए दत्त चित ए वृत्ती बर्त वृत्ती एसी त्रिभुज र परिवर्तन आम कला वर्तमान आउँछ च्याप्टर कुनै वर्तमान देखा ଯେ ଗୋଟିଏ ଦତ୍ତ ବୃତ ଉପରିସ୍ଥ ଏକ ବିନ୍ଦୁରେ ବୃତ ପ୍ରତି ସ୍ପର୍ଶକ ଅଙ୍କନ କିପରି କରିବା ମୁଁ ତିନୋଟି ଚିତ୍ର କରୁଛି ଏ ପ୍ରଶ୍ନବାଳାରୁ ଯଦି ଆଉ କିଛି କାହା ଡାଉଟ୍ ଥିବ ମୋତେ ପଚାରିପାରିବେ କିନ୍ତୁ ଆମେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନବାଳାର କିଛି ପ୍ରମାଣ ଦେଖିବା ମୁଁ ତିନୋଟି ଚିତ୍ର ବୋର୍ଡ଼ରେ ଅଙ୍କନ କରୁଛି ଦେଖ ଏ ଚିତ୍ରରେ ମୁଁ ଗୋଟିଏ ରେଖା ଟାଣିଛି ଏଲ୍ ରେଖା ଏସ୍ ବୃତ୍ତକୁ ଟାଣିଛି ଚିତ୍ର ଏକ ଚିତ୍ର ଦୁଇରେ ଆଉ ଗୋଟିଏ ରେଖା ଟାଣିଛି ଏଲ୍ ରେଖା ଚିତ୍ର ତିନିରେ ଦେଖ ପିଲାମାନେ ଚିତ୍ର ଦେଇନି ଏଇ ତିନୋଟିଯାକ ଚିତ୍ରକୁ ତୁମେ ଲକ୍ଷ୍ୟ କର ତିନୋଟି ଯାକ ଚିତ୍ରକୁ ଦେଖିଲେ ଆମେ ଜାଣିପାରିବା ତେବେ ପ୍ରଥମ ଚିତ୍ରରେ ଏଲ୍ ରେଖାଟି ଏ ବୃତ ଠୁ ଦୂରିଆ ଅଛି ଦ୍ୱିତୀୟ ଚିତ୍ରରେ ଏଲ୍ ରେଖାଟି ଏ ବୃତ୍ତ ମଧ୍ୟ ଦେଇ ଯାଇଛି ତୃତୀୟ ଚିତ୍ରରେ ଜଷ୍ଟ ବୃତ୍ତକୁ ଲାଗିକି ଟିକେ ଯାଇଛି ଏ ତିନିଟା ଚିତ୍ର ଭିତରେ ଆମେ ତୃତୀୟ ଚିତ୍ରରେ ଏଲ୍କୁ ସ୍ପର୍ଶକ କହିବା ଦ୍ୱିତୀୟ ଚିତ୍ରରେ ଏଲ୍କୁ ଆମେ ଛେଦକ କହିବା ତୃତୀୟ ଚିତ୍ରରେ ଏଇଟା ଗୋଟେ ରେଖା କହିବା କିଏ ଛେଦକ ନୁହଁ କି ସ୍ପର୍ଶକ ନୁହେଁ ଏଠି ଏଲ୍ ରେଖା ଆଉ ବୃତ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ ତେଣୁ ଇଏ ଗୋଟିଏ ରେଖା ଏ ଚିତ୍ରରେ ଏଲ୍ ରେଖା ଆଉ ବୃତ୍ତ ଭିତରେ ଦୁଇଟି ସାଧାରଣ ବିତୁ ବୃତ କହିଲେ ଭିତରେ ବୃତ୍ତ ନାହିଁ କି ବାହାରେ ନାହିଁ ପ୍ରଥମରୁ କହିଛି ବୃତ୍ତଟା ହେଇଛି ଏଇ ବକ୍ରକ୍ଷିକଟା ହେଉଛି ବ୍ରତ ଭିତଟା ହେଉଛି ବୃତର ଅନ୍ତର୍ଦେଶ ବାହାରଟା ହେଉଛି ବୃତର ବହିର୍ଦେଶ ଏଠି ଗୋଟିଏ ବିନ୍ଦୁ ଏ ପାଇଲେ ଆଉ ଗୋଟିଏ ଛେଦ ବିନ୍ଦୁ ବି ପାଇଲେ ଏଇଟା ଛେଦକ କହିବା ଏଠି ଏଲ୍ ରେଖାଟି ବୃତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି ତେଣୁ ୟା ନାଁଟି ହେଲା ସ୍ପର୍ଶକ ଆମେ ଆଜି ସ୍ପର୍ଶକ ଅଙ୍କନ ବିଷୟରେ ପଢ଼ିବା ହଁ ସ୍ପର୍ଶକ ଅଙ୍କନ ପିଲାମାନେ ସ୍ପର୍ଶକ କାହାକୁ କହିବା ଯଦି ବୃତ ଆଉ ଏଲ୍ ରେଖା ମଧ୍ୟରେ ଗୋଟିଏ ସାଧାରଣ ବିନ୍ଦୁ ଥାଏ ଓନ୍ଲି ୱାନ୍ କମନ ପଏଣ୍ଟ ବିଟ୍ବିନ୍ ଦ ଲାଇନ୍ ଆଣ୍ଡ ଦ ସର୍କଲ୍ ତେବେ ଏଇ ଲାଇନ୍ଟିକୁ ବୃତ୍ତର ସ୍ପର୍ଶକ କହିବା ଏବେ ବିନ୍ଦୁ ଏଇ ବିନ୍ଦୁଟି କମନ ପଏଣ୍ଟ ବିଟ୍ୱିନ୍ ଦ ଲାଇନ୍ ଆଣ୍ଡ ଦ ସର୍କଲ ତେଣୁ ଆମେ ଏଲ୍ଟାକୁ ସ୍ପର୍ଶ କହିବା ଆମେ ଗୋଟିଏ ବୃତରେ କେମିତି ସ୍ପର୍ଶ କରିବା ନା ବୃତର କେନ୍ଦ୍ର ଦେଇଛି ଆମେ ଏଇଠି ଗୋଟେ ବ୍ୟାସାର୍ଦ୍ଧ ଟାଣିଦେବା ଏହି ବ୍ୟାସାର୍ଦ୍ଧରେ ଯଦି ଆମେ ନବେ ଡିଗ୍ରୀ କୋଣ ଅଙ୍କନ କରିଦେଇ ପାରିବା ତେବେ ଏଇଟା ଗୋଟିଏ ସ୍ପର୍ଶକ ହେଇଯିବ ପି କ୍ୟୁ ସ୍ପର୍ଶକ ଓପି ପ୍ରତି କାହିଁକି ନା ଆମର ଗୋଟିଏ ଉପବାଦୀ ଅଛି ସ୍ପର୍ଶକ ସ୍ପର୍ଶ ବିନ୍ଦୁ ଆମି ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ତେଣୁ ଏଇ କୋଣଟା ନବେ ଡିଗ୍ରୀ କରିଦେଇପାରିବା ଓପି ହେଉଛି ସ୍ପର୍ଶ ବିନ୍ଦୁ ଆମି ବ୍ୟାସାର୍ଦ୍ଧ ଓ ହେଲା ବୃତର କେନ୍ଦ୍ର ପି କ୍ୟୁ ରେଖାଟାକୁ ଆମେ କହିବା ଏଇ ବୃତ୍ତର ଦତ୍ତ ବୃତ୍ତର ସ୍ପର୍ଶକ କାରଣ ମୃତ ଆଉ ଲାଇନ୍ ଭିତରେ ଗୋଟିଏ କମନ ପଏଣ୍ଟ ପି ବିନ୍ଦୁ ଏଠି କେନ୍ଦ୍ରକୁ ଯୋଗ କରିକି ଆମେ ସ୍ପର୍ଶ ଅଙ୍କନ କରିବୁ ଯଦି କେନ୍ଦ୍ରକୁ ଯୋଗ ନ କରିକି ସ୍ପର୍ଶ ଅଙ୍କନ କରା ପଚାରିଯିବ କେମିତି କରିବା ନା ବୃତ୍ତଟି ଅଙ୍କନ କରିଦେବା ଏବଂ ଯେଉଁ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବାକୁ କୁହାଯିବ ସେ ବିନ୍ଦୁରେ ତୁମେ ମନ ଇଚ୍ଛା ଭିତରେ ଗୋଟେ ତ୍ରିଭୁଜ ଅଙ୍କନ କରିଦିଅ ମନ ଇଚ୍ଛା କରିଦିଅ ପିକ गटे वृ मे त्रिभुज पि क्युआरटी हेर्छ मे त्रिभुज र वृत्त हेर्नु परिवर्त तोणटीको जति कोण उठा जाने थियो गए चाप काटि गाप काट् यहीटाको एटि काटिदेवा काटिदे कोण उठाइगेला ए कोमाण एउटा परिमाण समान हो पिएस मनको पिएस होला उक्त वृत्तर र स्पर्शक यी केन्द्रको जो पारि केन्द्रको जो नकरिक स्पर्शक केन्द्रको जि स्श अङ्कन कले आउ अन्य प्रकार केन्द्रको जो नकरिक आमे स्पर्श अङ्कन गरिपार देखा देख पहिला मृत अङ्कन गरिदेले तम एउन्दुले स्पर्श अन गरेको छ व्यासर जो काटिबो भा। भागे दिभागे भागे भागे चारि भागे पाँच भागे छ भागे गोटे गोटे जो गर् एटी षाठे डिग्री कलेटा स्पर्श हौ माने यहीपरि आम केन्द्र करी केन्द्र उग नक स्पर्श अङ्कन कले आमे युक्त समय जो समय पढुछे घरे बसिकी आमे पाठ एवं पढाँदो जदि बाह्रको जा मास्क पिन्ध बासुन हात घरे बसिक आमे अन प्राक्ट कारण प्राक्ट मेक्स ए मैन परफेक्ट आजपो आमे यतिकि रकुछ क्लास आगामी दिनले पुनर्वार आउँदै आम देखा थ्याङ्क यू टू अल